ମୁଁ ସୁରେନ୍ଦ୍ରନାଥ ରାଉତ, ପଡ଼ିଆରୀପଲ୍ଲୀ ନୋଡାଲ ୟୁପି ସ୍କୁଲର ପ୍ରଧାନ ଶିକ୍ଷକ। ଆମେ ଏକ ବିବାଦୀୟ ସ୍ଥିତିରେ 2001ରେ ନିଯୁକ୍ତି ପାଇଲୁ ଶିକ୍ଷା ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ଭାବରେ ଏବଂ ସେତେବେଳେ ରାଜ୍ୟସ୍ତରରେ ଗୋଟିଏ ମାତ୍ର ସଂଘ ଥିଲା, ଯାହାକି ଓପ୍ଟା। ପର ଷ୍ଟେଜ୍ରେ ଏକ ବିବାଦୀୟ ସ୍ଥିତିକୁ ନେଇ ଭିନ୍ନ ଭିନ୍ନ ସଂଘ ଗଠନ କରାଗଲା। ଏଣୁ କିଛି ପିଲାମାନେ କିଛି ନେତୃତ୍ୱଙ୍କର ପ୍ରରୋଚନାରେ ବିଭିନ୍ନ ସ୍ତରରେ ଏପଟ ସେପଟ ହୋଇ ଗଲେ। ଅନେକ ଡିମାଣ୍ଡ ପରେ ଆମେ ବିଭିନ୍ନ ସମସ୍ୟାକୁ ଉପଲବ୍ଧି କରି ଦେଖିଲୁ ଯେ କୌଣସି ଆମର ଡିମାଣ୍ଡ ପୂରଣ ହେଉନାହିଁ ଆମର ଭିନ୍ନତା ଭିତରେ। ତାର ପ୍ରତିଫଳନ ମଧ୍ୟ ଏଇ ହାଟଡି ବ୍ଲକରେ ଆମ ବିଓ ଅଫିସରେ ହେଲା। ଆମେ ଗୋଟେ କୌଣସି ଉପସ୍ଥାପନ କଲାବେଳକୁ ସେ ଜଣେ ଗୋଟେ ଉପସ୍ଥାପନ କଲା, ଏଣୁ ଆମ ଭିତରେ ବିବାଦ ରହିଲା। ଏଇ ବିବାଦକୁ ଆମେ ତୁଟେଇଲୁ ଏବଂ ହାଟଡି ବ୍ଲକ ଟିଚର୍ସ ଆସୋସିଏସନ୍ ନାମରେ ଏକ ନୂତନ ସଂଘ କଲୁ ଏବଂ ଏ ସଂଘ ସମସ୍ତଙ୍କୁ ନେଇକରି ଏନ୍ ପି ଏସ୍ ବର୍ଗର ଶିକ୍ଷକମାନଙ୍କୁ ନେଇକରି ଗଠନ କରାଗଲା। ଏହାର ମୂଳ ଉଦ୍ଦେଶ୍ୟ ରହିଲା ଯେ ଆମର ବିଭିନ୍ନ ସମସ୍ୟା ବ୍ଲକ ସ୍ତରରେ କିଭଳି ଭାବରେ ସୁଚାରୁ ରୂପରେ କରାଯାଇପାରିବ। କିନ୍ତୁ ଏ ସଂଘର ଅର୍ଥ ନୁହେଁ ଯେ କୌଣସି ଅଧିକାରୀଙ୍କୁ ଭୟଭୀତ କରିବା, କିନ୍ତୁ ଅଧିକାରୀମାନଙ୍କ ତରଫରୁ ଆମମାନଙ୍କୁ ସହଯୋଗ ଲୋଡ଼ିବା ଦରକାର ଯେ ଅନେକ ସମସ୍ୟା ଆମ ସ୍ତରରେ ବା ଆମ ବ୍ଲକ ସ୍ତରରେ ହେଉଛି। କେଉଁଠି ଶିକ୍ଷକ ଟ୍ରାନ୍ସଫର୍ କଲାବେଳକୁ ତାଲା ପଡ଼ୁଛି, କେଉଁଠି ଛାତ୍ର କୋମଳମତି ଛାତ୍ରମାନଙ୍କୁ ନେଇ କିଛି ଶିକ୍ଷକମାନେ ପ୍ରରୋଚନାରେ ସେମାନଙ୍କୁ ନେଇ ବସାଉଛନ୍ତି। ଏଇଟା ହେଉଛି ଠିକ୍ ନୁହେଁ, ଏଟାକୁ ଆମେ କେବେ ଗ୍ରହଣ କରୁନାହୁଁ। ସେ ପ୍ରକାର ଯଦି ପରିସ୍ଥିତି କୌଣସି ଶିକ୍ଷକ କରେ, ତାହେଲେ ତାହା ଦଣ୍ଡନୀୟ ଅପରାଧ ବୋଲି ଆମେ ତାକୁ ସ୍ୱୀକାର କରୁଛୁ ଏବଂ ଦୃଢ଼ ଉପରେ ତାକୁ ଆମେ ପ୍ରତିରୋଧ କରୁଛୁ, ସେ ପ୍ରକାର କରା ନଯାଉ। କିନ୍ତୁ ସେଇ ଶିକ୍ଷାଧିକାରୀମାନଙ୍କୁ ଆମେ ଅବଗତ କରାଉଛୁ, ଅନୁରୋଧ କରାଉଛୁ ଯେ ଯଦି କୌଣସି ଏକ ସମସ୍ୟା ଆସୁଛି, ତାହେଲେ ଶିକ୍ଷକର ସଂଘର ପ୍ରତିନିଧି ହିସାବରେ ଆମମାନଙ୍କୁ ଡାକନ୍ତୁ, ଆମେ ତାଙ୍କୁ ସହଯୋଗ କରିବୁ। ଆମେ କିଭଳି ଅଫିସକୁ ଏବଂ କାମର କାମ ସହିତ ଅଫିସର କାମ କିଭଳି ସୁପରିଚାଳିତ ହେବ, ସେଥିପାଇଁ ମାନେ ଆମେ ସହଯୋଗ କରିବୁ। ଏଇଥିପାଇଁ ଆମେ ଆଜି ଆପଣଙ୍କ ସ୍ତରରେ ଆମେ ନିବେଦନ କରୁଛୁ ଏବଂ ସେ ଅଧିକାରୀମାନଙ୍କୁ, ଖାଲି ଆମ ବିଓ ନୁହେଁ, ଡିଓ, କଲେକ୍ଟର ଏବଂ ଆମର ଚିଫ୍ କମିଶନର ଯିଏ ଅଛନ୍ତି, ସେକ୍ରେଟାରୀ, ତାଙ୍କୁ ବି କହୁଛୁ, ଯଦି କୌଣସି ଏକ ସମସ୍ୟା ଆସେ, ତାହେଲେ ସଂଘୀୟ ବ୍ୟବସ୍ଥା ଭିତରେ ସଂଘ ଅଧିକାରୀମାନଙ୍କୁ ନେଇ କୌଣସି ଆଲୋଚନା କରାଗଲେ ପାଠପଢ଼ା ଶୈକ୍ଷିକ ଅବସ୍ଥା ସହିତ ଅନ୍ୟାନ୍ୟ ଅଫିସିଆଲ କାମ ମଧ୍ୟ ସୁରୁଖୁରୁରେ ହେଇପାରିବ। ହାଟଡ଼ି ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ଜଣେ ଏକ୍ଜିକ୍ୟୁଟିଭ୍ ବଡ଼ି ମେମ୍ବର। ଆଜିକାର ଶିକ୍ଷକ ସମାରୋହର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମେ ସମସ୍ତେ ଏକାଠି ହେବା, ସବୁ ବର୍ଗର ଶିକ୍ଷକମାନଙ୍କୁ ଏକାଠି କରିବା, ଗୋଟିଏ ପ୍ଲାଟଫର୍ମ ତିଆରି କରିବା ଏବଂ ଏହି ପ୍ଲାଟଫର୍ମ ମାଧ୍ୟମରେ ସମଗ୍ର ଓଡ଼ିଶାକୁ ବାର୍ତ୍ତା ଦେବା ଯେ ଆମେ ବହୁଧା ବିଭକ୍ତ ନ ହୋଇ ଗୋଟିଏ ସଂଗଠନ ମାଧ୍ୟମରେ ନିଜର ପେଟ ପାଟଣା କଥା ବୁଝିବା ଆଉ ବର୍ଷକର ଯାହା ସବୁ କାର୍ଯ୍ୟକ୍ରମ ଅଛି, ତାକୁ ସୁଚାରୁ ରୂପେ ପାଳନ କରିବା ଆଉ ତା ସହିତ ଶିକ୍ଷକ, ଶିକ୍ଷା ବ୍ୟବସ୍ଥା ଏବଂ ଶିକ୍ଷାୟତନ ଏ ସମ୍ପର୍କରେ ଆସୁଥିବା ସମସ୍ତ ସମସ୍ୟାକୁ ଆମେ ଏକଜୁଟ ହୋଇ ତାକୁ ମୁକାବିଲା କରିବା ଏବଂ ଏହାର ସମାଧାନ ଦିଗରେ ଆମେ କାର୍ଯ୍ୟ କରିବା। ଏ ହେଉଛି ଆଜିକାର ଶିକ୍ଷକ ସମାରୋହର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସେଥିପାଇଁ ଆମେ ଯେଉଁମାନେ ନୂଆ କରି ନିଯୁକ୍ତି ପାଇଛନ୍ତି, ଜେଟିଏସ୍ମାନଙ୍କୁ ଆମେ ସ୍ୱାଗତ କଲୁ। ଯେଉଁମାନେ ନୂଆ କରି ରେଗୁଲାର ହେଇଛନ୍ତି, ସେମାନଙ୍କୁ ଆମେ ସ୍ୱାଗତ କଲୁ ଏବଂ ଯେଉଁ ଅବସରପ୍ରାପ୍ତ ଶିକ୍ଷକମାନେ ଅବସର ନେଇସାରିଛନ୍ତି, ସେମାନଙ୍କୁ ଆମେ ସ୍ୱତନ୍ତ୍ର ଭାବରେ ଡକାଇ ସମ୍ବର୍ଦ୍ଧନା ଦେଲୁ। ଏହି ଉପଲକ୍ଷେ ମୁଁ ସେମାନଙ୍କର ଉତ୍ତରୋତ୍ତର ଉନ୍ନତିକି କାମନା କରୁଛି, ତାଙ୍କର ସୁସ୍ଥ ନିରାମୟ ଜୀବନ କାମନା କରୁଛି। ଏବଂ ଏହାକୁ ପରିଚାଳିତ କରୁଥିଲେ ସଭାପତି ହିସାବରେ ଆମ ସଂଘର କନଭେନର ରାଜକିଶୋର ସ୍ୱାଇଁ ମହୋଦୟ ଏବଂ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ ଏହି ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପରମାନନ୍ଦ ପରିଡ଼ା ସାର୍। ତେଣୁ ଆମ ସମସ୍ତଙ୍କର ଲକ୍ଷ୍ୟ ଆଜି ସଫଳ ହେବାକୁ ଯାଉଛି। ଆମେ ସମସ୍ତେ ଏଥିପାଇଁ ବହୁତ ଏକ୍ସାଇଟେଡ଼ ଅଛୁ, ଆନନ୍ଦିତ ଅଛୁ। ସମସ୍ତେ ଆମେ ଏକଜୁଟ ହୋଇ ଏହାକୁ ଉପଭୋଗ କରୁଛୁ ଏବଂ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।